ଏଇ ସନ୍ଧ୍ୟା ପାଗରେ ଛୁଆମାନେ କହିଲେ, ଦିଦି, ଚାଲ ଫିଷ୍ଟ କରିବା। ଦିଦି, ଚାଲ ଫିଷ୍ଟ କରିବା। ଦିଦି, ଚାଲ। ହଉ ସାଙ୍ଗମାନେ, ଆମେ ଚାଲିଲୁ ଫିଷ୍ଟ କରିବା ପାଇଁ। ଆପଣମାନେ ଯଦି ଆମ ଫିଷ୍ଟରେ ମିଶିବା ପାଇଁ ଚାହୁଁଛନ୍ତି, ଆରେ ଭାବୁଛନ୍ତି କଣ? ଜଲ୍ଦି ଜଲ୍ଦି ଆସନ୍ତୁ। ଏଇ ଜିନିଷକୁ ଦେଖି ଆପଣମାନେ ଭାବି ସାରିବେଣି ଆମେ କଣ କଣ ବନେଇବାକୁ। ୟା ଭିତରେ ଗୋଟେ ଦୁର୍ଘଟଣା ଘଟିଗଲା, ମୋ ହାତଟି କଟିଗଲା ଏଇ ପିଆଜ କାଟିବା ପାଇଁ। ମୋ ସାଙ୍ଗମାନେ, ଆମେ ଆଜି ଆପଣଙ୍କ ଉପରେ ରାଗିଛୁ, କାରଣ ଆପଣମାନେ ଆମ ଭିଡିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ କି କମେଣ୍ଟ କିଛି କରୁନାହାନ୍ତି। ସେଥିପାଇଁ ଆପଣଙ୍କ ଉପରେ ଗୋଟେ ପନିଶମେଣ୍ଟ। ଆମେ ଆଜି ଯାହା ବନଉଛୁ, ଆପଣମାନଙ୍କୁ କିଛି କହିବୁନି। ଆପଣମାନେ ଦେଖିକି କମେଣ୍ଟ କରିକି କହିବେ ଆମେ କଣ ବନଉଛୁ। ଛୋଟବେଳରୁ ଆଜି ପର୍ଯ୍ୟନ୍ତ ମତେ ସବୁ ଛୋଟିଆ ଛୋଟିଆ ଜିନିଷ, ଯେମିତି କି ହାଣ୍ଡି, କଢା, ଚୁଲି ବହୁତ ପସନ୍ଦ। କିନ୍ତୁ ଏସବୁ ଜିନିଷରେ ରୋଷେଇ କଲେ ପେଟ ପୁରିବନି, କିନ୍ତୁ ମନ ପୁରିଯିବ। ମୁଁ ଜାଣିଛି, ପ୍ରାୟତଃ ଲୋକଙ୍କୁ ବହୁତ ପସନ୍ଦ ଲାଗେ, ଖାସ କରିକି ଝିଅ ମାନଙ୍କୁ। ସେଥିପାଇଁ ଆଜି ଆମେ ଛୋଟ ଚୁଲି, ଛୋଟ କଢେଇ ଆଉ ଛୋଟ ଚାମଚରେ ରୋଷେଇ କରୁଛୁ। ଏମିତି କି ଆମେ ଛୋଟ ଛୋଟ ଜାଳିଣୀ ମଧ୍ୟ ଜାଳିଛୁ। ଦେଖନ୍ତୁ, ଆମ ଛୋଟିଆ ଛୋଟିଆ ଖାଇବା ଜିନିଷ ସବୁ ବନା ହେଇଗଲା। ମାନେ କମେଣ୍ଟ ମାଧ୍ୟମରେ କହିବେ କଣ ବନେଇଲୁ। ରହିଲି, ଜୟ ଜଗନ୍ନାଥ।